ଏଥିରେ ମୁଁ ସୁଜି ଅଳ୍ପ ଦେଇଛି, ସେଥିରେ ମୁଁ ଅମୁଲ ଗୁଣ୍ଡ ମିଶାଇଛି, ଆଉ ସେଥିରେ କିଛି ଚିନି ଦେଇଛି ଓ ସେଥିରେ ମୁଁ କିଛି ଅଳ୍ପ ଲୁଣ ଦେଇଛି। ତାକୁ ମୁଁ ଭଲ ଭାବରେ ଫେଣ୍ଟିକି ତାକୁ 10-15 ମିନିଟ୍ ଘୋଡ଼େଇକି ରଖିଥିଲି। ଏବେ ସୁଜିଟା ଫୁଲି ଯାଇଛି। ଏହାକୁ ଏବେ ମୁଁ କେକ୍ ସେପ୍ର ତିଆରି କରିବି। ଏଥିରେ କଢ଼େଇ ଏବେ ଗରମ ହୋଇଯାଇଛି, ତାକୁ ଲୋ ଫ୍ଲେମ୍ରେ ଗରମ କରିବା ପାଇଁ ଛାଡ଼ିଦେବେ। ତାପରେ ଆପଣ ସେଥିରେ କିଛି ଲୁଣ ପକାଇଦେବେ। ଲୁଣ ପକାଇଦେଲେ, ଲୁଣ ପକାଇ ତାକୁ ଟିକେ ଭଲ ଭାବରେ ସାଇଜ୍ କରିଦେବେ ଚାରିଆଡ଼େ। ଆପଣ ତା ଉପରେ ଏଇ ଡିସ୍ ବି ରଖିପାରିବେ କିମ୍ବା ଗୋଲ ସେପ୍ର କିଛି ଡିସ୍ ରଖିପାରିବେ। ମୁଁ ଏଥିରେ କାଜୁ ମିଶାଇଛି ଓ ଚେରି ମିଶାଇଛି, ତାକୁ ଭଲ ଭାବରେ ଫେଣ୍ଟି ଦେଇ ତାପରେ এই ଯେଉଁ ଗୋଲ ସେପ୍ର ବାସନଟାକୁ ନେଇଛି, ସେଥିରେ ସେ ବାସନକୁ ଆପଣ ଏ ଯେଉଁ ଲୁଣ ଉପରେ ରଖିପାରିବେ। ରଖିଲେ ୟା ଉପରେ ଆପଣ ଢାଳିବେ। ଏଥିରେ ମୁଁ ସୁଜିକୁ ଢାଳି ଦେଇଛି। ୟାକୁ ପୁରା ଲୋ ଫ୍ଲେମ୍ରେ ବସାଇବା। ୟାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ୟାକୁ ଢାଙ୍କୁଣି କରିଦେବା। ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣ ଏବେ ଢାଙ୍କୁଣିକୁ ଖୋଲି ଦେଖିପାରିବେ ସିଝିଲା କି ନାହିଁ। ସେଥିରେ ଆପଣ ଗୋଟେ ଛୁରୀ ସାହାଯ୍ୟରେ ଟେଷ୍ଟ କରିପାରିବେ ସିଝିଲା କି ନାହିଁ। ଆପଣ ଦେଖିବେ ଛୁରୀ, ତାକୁ ଏଇଭଳିଆ ସିଧା କରିକି ପୁରେଇବେ। ଦେଖିବେ, ଖୋଲିକି ଦେଖିବେ ଛୁରୀରେ ଲାଗୁଥିବ ତ ଆପଣଙ୍କର କେକ୍ଟା ସିଝି ନାହିଁ। ଯେତେବେଳେ ଆପଣଙ୍କର ଛୁରୀରେ ଲାଗିବ ନାହିଁ, ଜାଣିବେ ଆପଣଙ୍କ କେକ୍ଟା ସିଝି ଯାଇଛି। ୟାକୁ ଆପଣ ପୁଣି ଦେଖିବେ ହେଲା କି ଆପଣଙ୍କର ଏବେ ଛୁରୀରେ ଲାଗୁନାହିଁ, ତ ଆପଣ ଜାଣିପାରିବେ ଯେ ସିଝିଗଲା ଆପଣଙ୍କର। ଆପଣ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆପଣ ଏବେ ସାଇଡ଼୍ ଛୁରୀରେ ଟିକେ କାଟିଦେବେ, ଯେମିତିକି ଏଇଟା ଆପଣଙ୍କର ବେଲାରେ ଭଲ ଭାବରେ ବାହାରିଯିବ। ସାଇଡ଼୍ ଛୁରୀରେ ତାକୁ କାଟିଦେବେ, ସେମିତିକି ଏଇଟା ଆପଣଙ୍କର ଭଲ ଭାବରେ ବାହାରକୁ ବାହାରି ଆସିବ। ଆପଣ ଗୋଟିଏ ଥାଳିରେ ତାକୁ ଓଲଟାଇ ରଖିବେ। କିଛି ସମୟ ପାଇଁ ତାକୁ ଓଲଟାଇ ରଖିବେ। ୟାକୁ ଆମେ କିଛି ସମୟ ପରେ ଖୋଲିଦେବା। ଦେଖନ୍ତୁ, ଇଏ ଆପଣଙ୍କର କେକ୍ ସେପ୍ର ହେଇଯାଇଛି। ଯେତେବେଳେ ଟିକେ ଟିକେ ଲାଗିଯାଇଥିବାରୁ ଏବେ ତାକୁ ଓଲଟାଇ ଦିଅନ୍ତୁ। ଦେଖନ୍ତୁ, ପୁରା କେକ୍ ସେପ୍ର ହେଇଯାଇଛି। ଆପଣ ଯଦି ଏ କେକ୍ ରେସିପିଟାକୁ ଭଲ ଲାଗିଥାଏ ତ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ନ୍ୟୁ ଅପଡ଼େଟ୍ସ ମିଳିବ। କେମିତି ଲାଗିଲା ଆପଣଙ୍କୁ କେକ୍ର ରେସିପିଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇ ପାରିବେ।